ପାଖରେ ପ୍ରସଙ୍ଗ କିଛି ନାହିଁ। ତାଙ୍କୁ ଘାରିଲାଣି ସେ ଯେଉଁ ଯେଉଁ ମିଛ କଥା ସବୁ ଅତୀତରେ କହିଥିଲେ, ଯେଉଁ ପ୍ରକଳ୍ପକୁ 15 ବର୍ଷ ପୂର୍ବେ ଶୁଭ ଦେଇଥିଲେ, ସେ ପ୍ରକଳ୍ପ ଆଜି ବି ସୂର୍ଯ୍ୟାଲୋକ ଦେଖିନାହିଁ। ଲୋକ ପ୍ରଶ୍ନ ପଚାରିଲେଣି, ତା ଛାଡ଼ିକି ଚିଟ୍ ଫଣ୍ଡର ଦୁର୍ନୀତି, ଖଜୁରୀ ଗଛର କିଗୁଣ ଗାଈ ବି ମୂଳରୁ ପାହାଚ ପାହାଚ, ଏସବୁ କଥା ତାଙ୍କୁ ଘାରିଲାଣି। ତେଣୁ ତାକୁ ତାକୁ ଲୁଚାଇବା ପାଇଁ ସେମାନେ ଏ ପ୍ରକାର ଅଶାଳୀନ ସମ୍ବେଦନହୀନ ମନ୍ତବ୍ୟ ଦେଇଛନ୍ତି। ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ।